ଓଭର ଟିଭିରେ ଆପଣମାନଙ୍କୁ ସ୍ୱାଗତ। 5 ଅଗଷ୍ଟ 2023 ଶନିବାର ଦିନ ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଝାରବନ୍ଦ ସିଟିରେ ଝାରବନ୍ଦ ଗାଁରେ ଇମୁଡ଼ ସେ ମୁଡ଼ ଦେଖବାର୍କେ ମିଳିଥିଲା ଝାରବନ୍ଦ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ଗୋଟେ ରାଲି। ଯେ ରାଲିରେ ଛାତ୍ରଛାତ୍ରୀମାନେ ସ୍ଲୋଗାନଟେ ଦେଉଥିଲେ ସଚେତନମୂଳକ, ଗୋଟେ ରାଲି ଝାରବନ୍ଦ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କର ସଙ୍ଗେ ସଙ୍ଗେ ଶିକ୍ଷକମାନେ ବି ଇ ରାଲିରେ ସାମିଲ ହୋଇଥିଲେ। ଯେ ରାଲି କି ଆମେ ଇହାଦେ ଆପଣମାନଙ୍କେ ଦେଖାବାର୍କେ ଚାହୁଁଛୁ। ତ ଚାଲୁନ୍ ଶୁନ୍ମା ସେ ରାଲିରେ କାଁ କାଣା ସବୁ କହିଥିଲେ, କାଁ କାଣା ସବୁ କାର୍ଯ୍ୟକ୍ରମ ହୋଇଥିଲା। ସ୍ୱପ୍ନରେ ବି ରହିଯାଇଛି, କାରଣ ହେଲା ଅଶିକ୍ଷିତ ସମାଜ ଏ କଳଙ୍କିତ ହେଉଥିବା।